ଏକ ସମୟର କଥା, ହିମାଳୟ ପର୍ବତର ତଳେ ଏକ ସୁନ୍ଦର ରାଜ୍ୟଟିଏ ଥିଲା। ସେଠିକାର ରାଜା ଥିଲେ ଧୀରସେନ ଓ ରାଣୀ କମଳା। ସେମାନଙ୍କର ଗୋଟିଏ କନ୍ୟା ଥିଲା, ଚନ୍ଦ୍ରପ୍ରଭା। ସେ ଦେଖିବାକୁ ଚନ୍ଦ୍ରମା ପରି ସୁନ୍ଦର। ରାଜମହଲ ପଛରେ ଥିଲା ବିଶାଳ ଉଦ୍ୟାନ। ସେଠାରେ ନାନା ପ୍ରକାର ଫୁଲ ଫୁଟୁଥିଲା, ଝରଣାର ମଧୁର ଧ୍ୱନି ଶୁଣାଯାଉଥିଲା ଏବଂ ପକ୍ଷୀମାନେ ଖୁସିରେ ଗୀତ ଗାଉଥିଲେ। ରାଜକୁମାରୀ ପ୍ରତିଦିନ ସେଠାକୁ ଯାଇ ପକ୍ଷୀମାନଙ୍କ ସହ କଥା ହେଉଥିଲେ। କିଛିଦିନ ପରେ ବସନ୍ତ ଋତୁ ଆସିଲା। ଫୁଲ ଫୁଟିଲା, ପବନ ସୁଗନ୍ଧମୟ ହେଲା। ହଠାତ୍ ରାଜକୁମାରୀ ଶୁଣିଲେ, କୁହୁ କୁହୁ। ସେ ଚାରିପାଖେ ଦେଖିଲେ, ଗଛ ଡାଳରେ ବସିଥିଲା ଏକ କଳା ରଙ୍ଗର କୋଇଲି। ସେମାନଙ୍କର ସ୍ୱର ଏତେ ମଧୁର ଯେ ରାଜକୁମାରୀ ମନମୋହିତ ହୋଇଗଲେ। ରାଜକୁମାରୀ କହିଲେ, "ହେ ସୁନ୍ଦର ପକ୍ଷୀ, ତୁମର ସ୍ୱର ମୋ ହୃଦୟ ଛୁଇଁଲା।" କୋଇଲି ହସି କହିଲା, "ମୋ ସ୍ୱର ମୋର ଗର୍ବ, କିନ୍ତୁ ମୁଁ ଖୁସି ନୁହେଁ।" ରାଜକୁମାରୀ ପଚାରିଲେ, "କାହିଁକି?" କୋଇଲି କହିଲା, "ଲୋକମାନେ ମୋର କଳା ରଙ୍ଗକୁ ଭଲ ପାଆନ୍ତିନି। କେହି ମୋର ସ୍ୱରକୁ ଛାଡ଼ିଦେଲେ ମୋର ହୃଦୟକୁ ଦେଖୁନାହାନ୍ତି।" ରାଜକୁମାରୀ କହିଲେ, "ସୁନ୍ଦରତା ବାହାରେ ନୁହେଁ, ମନରେ ରହେ।" କିଛିଦିନ ପରେ ରାଜ୍ୟରେ ଭୟଙ୍କର ଖରା ପଡ଼ିଲା। ବର୍ଷା ହେଲା ନାହିଁ। ନଦୀ ଶୁଖିଗଲା, ଫସଲ ନଷ୍ଟ ହେଲା। ପ୍ରଜାମାନେ ଦୁଃଖିତ ହେଲେ। ରାଜା ଚିନ୍ତାରେ ପଡ଼ିଗଲେ। ରାଜକୁମାରୀ ଉଦ୍ୟାନକୁ ଯାଇ କୋଇଲିକୁ କହିଲେ, "ମୋର ପ୍ରଜାମାନେ ଦୁଃଖରେ ଅଛନ୍ତି। କିଛି ଉପାୟ ଅଛି କି?" କୋଇଲି କହିଲା, "ହିମ ପର୍ବତର ଗଭୀର ଜଙ୍ଗଲରେ ଏକ ଦେବୀ ଅଛନ୍ତି, ବର୍ଷା ଦେବୀ। ଯଦି ସେ ଖୁସି ହେବେ, ବର୍ଷା ହେବ।" ରାଜକୁମାରୀ କହିଲେ, "ସେଠାକୁ କିପରି ଯିବି?" କୋଇଲି କହିଲା, "ତୁମେ ସାହସ ହେଲେ ମୁଁ ତୁମ ସହ ଯିବି।" ରାଜକୁମାରୀ ରାତିରେ ଗୋପନରେ ଯାତ୍ରା ଆରମ୍ଭ କଲେ। କୋଇଲି ତାଙ୍କ ସହ ଉଡ଼ୁଥିଲା। ସେମାନେ ଜଙ୍ଗଲ, ପାହାଡ଼, ନଦୀ ଅତିକ୍ରମ କରିଗଲେ। ଏକ ସ୍ଥାନରେ ଭୟଙ୍କର ବାତ୍ୟା ଆସିଲା। ରାଜକୁମାରୀ ଭୟଭୀତ ହେଲେ। କୋଇଲି ତାଙ୍କୁ ଗୀତ ଶୁଣାଇଲେ, "କୁହୁ କୁହୁ, ଭୟ କରିବ ନାହିଁ।" ସେହି ସ୍ୱରରେ ରାଜକୁମାରୀର ହୃଦୟ ସାହସରେ ପୂର୍ଣ୍ଣ ହେଲା। ଶେଷରେ ସେମାନେ ପର୍ବତର ଶୀର୍ଷରେ ପହଞ୍ଚିଲେ। ସେଠାରେ ଜ୍ୱଳମାନ ଓ ଆଲୋକ ମଧ୍ୟରେ ବର୍ଷା ଦେବୀ ପ୍ରକାଶ ହେଲେ। ରାଜକୁମାରୀ ମସ୍ତକ ନୁଆଁଇଲେ। କହିଲେ, "ଦେବୀ, ମୋର ପ୍ରଜାମାନେ ଦୁଃଖରେ ଅଛନ୍ତି। ଦୟା କର, ବର୍ଷା କରିଦିଅନ୍ତୁ।" ଦେବୀ କହିଲେ, "ତୁମର ହୃଦୟ ଶୁଦ୍ଧ, କିନ୍ତୁ ପ୍ରକୃତିକୁ ମନୁଷ୍ୟ ଆଘାତ କରିଛନ୍ତି। ତୁମେ ପ୍ରତିଜ୍ଞା କର ଯେ ରାଜ୍ୟରେ ଗଛ କଟାଯିବ ନାହିଁ, ତେବେ ବର୍ଷା ହେବ।" ରାଜକୁମାରୀ ପ୍ରତିଜ୍ଞା କଲେ। କୋଇଲିର ମଧୁର ସ୍ୱରର ଗୀତ ଗାଇଲା। ଦେବୀ ଖୁସି ହେଲେ। ରାଜ୍ୟରେ ବର୍ଷା ଆରମ୍ଭ ହେଲା। ନଦୀ ପୁଣି ଭରିଗଲା। ଫସଲ ଫଳିଲା। ପ୍ରଜାମାନେ ଖୁସି ହେଲେ। ରାଜା ଜାଣିଲେ ଯେ ତାଙ୍କର କନ୍ୟା ଏହି ସାହସ କାମ କରିଛନ୍ତି। ରାଜା ଗର୍ବିତ ହେଲେ। କୋଇଲି ଉଦ୍ୟାନରେ ରହିଲା। କୋଇଲିକୁ ସମସ୍ତେ ଭଲ ପାଇଲେ। ରାଜକୁମାରୀ କହିଲେ, "ସତ୍ୟ ଓ ସୁନ୍ଦରତା ମନରେ ଥାଏ।"